ତେବେ ଇଣ୍ଡେନ୍ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜିଠାରୁ ବୁକିଂ ନମ୍ବରଟି ବଦଳିଗଲା। ତେବେ ଆସନ୍ତୁ ଜାଣିନେବା ନୂଆ ନମ୍ବରଟି କ'ଣ ରହିଛି। ତେବେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଦିଆଯାଉଥିବା ଇଣ୍ଡେନ୍ ଗ୍ୟାସ୍ର ବୁକିଂ ମାଧ୍ୟମ ଆଜିଠାରୁ, ଅର୍ଥାତ୍ ନଭେମ୍ବର 1 ତାରିଖରୁ ପରିବର୍ତ୍ତନ ହେଲା। ଆଉ ପୂର୍ବରୁ ଗ୍ରାହକମାନେ ବୁକିଂ କରିବା ପାଇଁ ଯେଉଁ ନମ୍ବର ବ୍ୟବହାର କରୁଥିଲେ, ତାହା ବନ୍ଦ କରାଯାଇଛି। ଆଉ ଅକ୍ଟୋବର 31 ତାରିଖରୁ ଇଣ୍ଡେନ୍ ଗ୍ୟାସ୍ ତାହାର ପୁରୁଣା ନମ୍ବରକୁ ଅଚଳ କରିଦେଇଛି। ବର୍ତ୍ତମାନ ଗ୍ରାହକମାନେ ସେହି ନମ୍ବରରେ ବୁକିଂ କଲେ ତାହା ଗ୍ରହଣୀୟ ହେବ ନାହିଁ। ଆଉ ବୁକିଂ ପାଇଁ ବର୍ତ୍ତମାନ ନୂଆ ନମ୍ବର ଜାରି କରାଯାଇଛି। ଆଉ ଇଣ୍ଡିଆନ୍ ଅଏଲ୍ ସାରା ଭାରତବର୍ଷର ଇଣ୍ଡେନ୍ ଗ୍ରାହକଙ୍କ ପାଇଁ ଗୋଟିଏ ନମ୍ବର ଜାରି କରିଛି। ଏହି ନମ୍ବରଟି ଦିନରାତି 24 ଘଣ୍ଟା କାର୍ଯ୍ୟ କରିବ। ହେଲେ ପ୍ରଥମେ ଆପଣ ଆପଣଙ୍କର ଗ୍ରାହକ ନମ୍ବର ପୁଣି ଥରେ ସେହି ନମ୍ବରରେ ଯୋଡ଼ିବାକୁ ପଡ଼ିବ। ଏହି ନୂଆ ନମ୍ବରଟି ଦୟାକରି ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ସଂରକ୍ଷିତ କରିନିଅନ୍ତୁ। ଆଉ ସେଇ ନମ୍ବରଟି ହେଲା 77189555। ଏହା କରିବାର ଉଦ୍ଦେଶ୍ୟ ହେଲା, ଜଣେ ଗ୍ରାହକ ଗୋଟିଏ ଟେଲିକମ୍ ସର୍କଲରୁ ପରିବର୍ତ୍ତନ କଲେ ମଧ୍ୟ ନମ୍ବର ପରିବର୍ତ୍ତନ ହେବ ନାହିଁ। ଭାରତର ଯେଉଁ ସ୍ଥାନକୁ ଗଲେ ମଧ୍ୟ ସେହି ଗୋଟିଏ ନମ୍ବରରେ ଫୋନ୍ କରିବାକୁ ପଡ଼ିବ।